ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରିସ୍ କରନ୍ତୁ ବେଲାଇକନ୍କୁ ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ ନମସ୍କାର ବନ୍ଧୁଗଣ ବନ୍ଧୁଗଣ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ ବନ୍ଧୁଗଣ ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ତେର ତାରିଖର ଦିନଟି ଆପଣଙ୍କର କିପରି ସାବ୍ୟସ୍ତ ହେବ କେଉଁ ପ୍ରକାରର ଆଜିର ଦିନକୁ ଆପଣମାନେ ପ୍ଲାନିଂ କରିବେ କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ଫାଇଦା ମିଳିବ କେଉଁ ସବୁ ଜିନିଷରେ ଆପଣଙ୍କୁ ସାବଧାନୀୟତା ଅବଲମ୍ବନ କରିବା ପାଇଁ ପଡ଼ିବ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ କ୍ୟାରିୟର୍ କିପରି ରହିବ ବିଜନେସ୍ ଆଉ ବ୍ୟାପାର କିପରି ରହିବ ତା ସହିତ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ ଭିଡ଼ିଓରେ ଦେବୁ ଆଉ ଏ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ ଗୋଟେ ଉପାୟ ବିଷୟରେ ମଧ୍ୟ କହିବୁ ଯାହାଦ୍ୱାରା ଆପଣ ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ ତେଣୁ ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମର ଆପଣଙ୍କୁ ରିକ୍ୱେଷ୍ଟ ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗରେ ନୋଟିଫିକେସନ୍ ବିଲ୍କୁ ମଧ୍ୟ ଅନ୍ କରନ୍ତୁ ଯାହାଦ୍ୱାରା ସମୟ ସମୟରେ ସହ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିଯିବ ତ ଆସନ୍ତୁ ଫ୍ରେଣ୍ଡସ୍ ଜାଣିବା କେମିତି ରହିବ ଆପଣଙ୍କ ପାଇଁ ତେର ତାରିଖର ଦିନ ଯଦି ସବୁଠାରୁ ପ୍ରଥମେ ଆମେ ଆପଣମାନଙ୍କୁ କହିବୁ ବିଶେଷ ଭାବରେ କି କ'ଣ ଆପଣଙ୍କ ପାଇଁ ଆଜି ପଜିଟିଭ୍ ରହିବା ପାଇଁ ଯାଉଛି ଯଦି ଆମେ କହିବା କି ଫ୍ରେଣ୍ଡସ୍ ଆଜି ଆପଣଙ୍କର ଭିତ୍ତି ସ୍ଥିତିରେ କାଫି ସୁଧାର ଆସିଯିବ ଅଚାନକ ହିଁ ଧନ ପ୍ରାପ୍ତିର ନୂଆ ଅବସର ଆପଣଙ୍କ ଜୀବନରେ ଆସିବ ଯାହା ଆପଣଙ୍କର ଭବିଷ୍ୟତରେ ଆପଣଙ୍କ ପାଇଁ ଗୋଟେ ଭଲ ଆର୍ଥିକ ଜୀବନର ନିର୍ମାଣ ମଧ୍ୟ କରିବ ଶିକ୍ଷା କ୍ଷେତ୍ର ପାଇଁ ବହୁତ ଭଲ ଟାଇମିଂ ରହିବ ତା ସହିତ ଆପଣ ଭଲ ଉପଲବ୍ଧିକୁ ମଧ୍ୟ ପ୍ରାପ୍ତ କରିବେ ଆପଣଙ୍କ ଭିତରେ ଆଜି ଉର୍ଜାର ସାମଞ୍ଜସ୍ୟ ରହିବ ଜଣେ ଆଉ ଜଣଙ୍କ ସହ ଭଲ ବ୍ୟବହାର ଦ୍ୱାରା ଦିମାଗର ସହ କାମ କରିବେ ତା ସହିତ ଆପଣଙ୍କ ପାଇଁ ପ୍ରତିଟି ସ୍ଥିତି ଆଜି ଶୁଭଦାୟକ ଭରା ସାବ୍ୟସ୍ତ ହେବ କୌଣସି ଯୋଜନା ବିଷୟରେ ଆପଣ ବିଚାର କରିପାରନ୍ତି ଟିକେ ଧୈର୍ଯ୍ୟର ସହ ଆପଣଙ୍କୁ କାମ କରିବାକୁ ପଡ଼ିବ ନଚେତ୍ ପ୍ରୋବ୍ଲେମ୍ ଆପଣଙ୍କୁ ଆସିପାରେ ଶାନ୍ତ ସ୍ୱଭାବ ହୋଇକି ଯଦି କାମ କରିବେ ତ ଲୋକମାନେ ଆପଣଙ୍କୁ କାଫି ତାରିଫ ମଧ୍ୟ କରିବେ ନିଜ ଆର୍ଥିକ ସ୍ଥିତି ମଧ୍ୟ ଆଜି ବହୁତ ବେହତରୀନ ରହିବ ଆପଣ ସମୟ ପଡ଼ିଲେ ନିଜର କୌଣସି ମିତ୍ର ବା ସମ୍ପର୍କିତଙ୍କର ଆର୍ଥିକ ସହାୟତା ପ୍ରଦାନ କରିବେ

ଆଉ ଏହା ଇଚ୍ଛା ଆପଣଙ୍କ ପାଇଁ ସଫଳତା ମଧ୍ୟ ପ୍ରଦାନ କରିବ ଆପଣ ଆପଣଙ୍କ ଉଦ୍ଦେଶ୍ୟ ଆଡ଼କୁ ଶାନ୍ତି ଭାବରେ ଆଗକୁ ବଢ଼ିବେ ଆଉ ସଫଳତା ମଧ୍ୟ ଆପଣଙ୍କୁ ମିଳିଯିବ ଯଦି ଧୈର୍ଯ୍ୟର ସହ ଆପଣ ସମୟକୁ ସାମ୍ନା କରିବେ ତ ବହୁତ ଭଲ ପରିଣାମ ମଧ୍ୟ ଆପଣଙ୍କୁ ମିଳିଯିବ କାମ କାର୍ଯ୍ୟ ଦୃଷ୍ଟିରୁ ଆପଣଙ୍କ ପାଇଁ ଦିନ ବହୁତ ହି ଭଲ ଦିନ ରହିବ ଯାହାଦ୍ୱାରା ଆପଣଙ୍କ ମନ ବହୁତ ହି ପ୍ରସନ୍ନ ମଧ୍ୟ ରହିବ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ ଆପଣଙ୍କୁ ଆପଣଙ୍କ ଭାଇ ଭଉଣୀଙ୍କର ପୁରା ସହଯୋଗ ପ୍ରାପ୍ତ ହେବ ଆଉ ସମାଜରେ ଆପଣଙ୍କର ଆଉ ଆପଣଙ୍କ ପରିବାରର ମାନ ସମାନ ବଢ଼ିବ ପରିବାରର ଜରୁରତକୁ ଆପଣ ଧ୍ୟାନରେ ରଖିକି କାର୍ଯ୍ୟ କରିବା ପାଇଁ ପଡ଼ିବ ଯାହା କେତେ ଧର ଆପଣଙ୍କ ନିୟନ୍ତ୍ରଣରୁ ମଧ୍ୟ ବାହାରିଯିବ ସେଥିପାଇଁ ଆପଣ ପ୍ରୋବ୍ଲେମରେ ମଧ୍ୟ ଆସିପାରନ୍ତି ଏ ସମୟରେ କୌଣସି ଖାସ୍ ସଉଦା ବା ଫଇସଲା ନେବା ଠାରୁ ଦୂରେଇ ରୁହନ୍ତୁ କୌଣସି ଫଇସଲା ନେବା ବା ନତିଜା ନ ମିଳିବାରୁ ଆପଣ ପ୍ରୋବ୍ଲେମରେ ପଡ଼ିପାରନ୍ତି କେଉଁଠି ନା କେଉଁଠି ରୋକାବଟର ସ୍ଥିତି ଆପଣଙ୍କ ଜୀବନରେ ଆସିପାରେ ଜୋସ୍ ରେ ଆସିକି କାହାକୁ ବିନା ମାଗି ପରାମର୍ଶ ଦିଅନ୍ତୁ ନାହିଁ କଠିନ ପରିଶ୍ରମ ଦ୍ୱାରା ସବୁ କାର୍ଯ୍ୟ ଆପଣଙ୍କର ପୂରଣ ହେବ କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ହେବା କାରଣରୁ ଆର୍ଥିକ ସ୍ଥିତି ଆପଣଙ୍କର ପ୍ରତିକୂଳ ହେବ ଲେଣ ଦେଣରେ ସାବଧାନ ରୁହନ୍ତୁ ପାରିବାରିକ ମାହଲ ଆପଣଙ୍କର ବହୁତ ଭଲ ରହିବ କିନ୍ତୁ ଫ୍ରେଣ୍ଡସ୍ଙ୍କ ସହ ଲଢ଼େଇ ଝଗଡ଼ା ହୋଇପାରେ ତେଣୁ ସମ୍ଭାଳିକି ଚଲିବାର ଆବଶ୍ୟକତା ରହିଛି ତା ସହିତ ଯଦି କହିବା ମାନସିକ ଅଶାନ୍ତି ତଥା ଚିନ୍ତାପୂର୍ଣ୍ଣ ସ୍ଥିତି ମଧ୍ୟ ଆପଣଙ୍କୁ ଆପଣଙ୍କ ଜୀବନରେ ଆସିପାରେ ଆପଣ କରାଯାଇଥିବା ପ୍ରୟାସ ବା ବାଧା ମଧ୍ୟ ଜୀବନରେ ଆସିପାରେ ବ୍ୟବସାୟିକ ଦୃଷ୍ଟିରୁ ସମୟ ଆପଣଙ୍କ ପାଇଁ ସାମାନ୍ୟ ଦାୟକ ଭରା ରହିବ କୌଣସି ନୂଆ କାର୍ଯ୍ୟ ଯୋଜନାକୁ ବିସ୍ତାର ଦେବା ଆପଣଙ୍କ ପାଇଁ ଆସି ମଧ୍ୟ ପାରେ ତା ସହିତ ଚିନ୍ତା ଆଉ ମତଭେଦ ଆପଣଙ୍କୁ ଚିଡ଼ଚିଡ଼ା ମଧ୍ୟ ବିଶେଷ ଭାବରେ ବନେଇପାରେ ଆପଣ ଆପଣଙ୍କ ପରିଚିତଙ୍କ ଉପରେ ଫଇସଲା ଠକିବା ପାଇଁ ଟ୍ରାଏ କରିବେ ଏହାଦ୍ୱାରା ଆପଣ ନିଜେ ନିଜକୁ ହିଁ ନୁକସାନ କରିବେ ଶୁଣାଯାଇଥିବା କଥାରେ ଆଖି ବନ୍ଦ କରିକି ଆଦୌ ବିଶ୍ୱାସ କରନ୍ତୁ ନାହିଁ ଆପଣ ନିଜର ସଚାଇକୁ ଜାଣିବା ପାଇଁ ଟ୍ରାଏ କରନ୍ତୁ ବାଣୀରେ ନିୟନ୍ତ୍ରଣ ରଖନ୍ତୁ ଅନ୍ୟଥା ବହୁତ ବଡ଼ ପ୍ରୋବ୍ଲେମ୍ ଆସିପାରେ ତେଣୁ ସାବଧାନ ରୁହନ୍ତୁ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ କୌଣସି ପ୍ରକାରର ଯାତ୍ରା ବା କୌଣସି ପ୍ରକାରର ସପିଙ୍ଗ୍ ଇତ୍ୟାଦିକୁ ନେଇ ମନାନ୍ତର ମତାନ୍ତର ହୋଇପାରେ ଏମିତିରେ ଆପଣଙ୍କୁ ମଧୁର ସମ୍ବନ୍ଧ ବନାଇ ରଖିବାର ଆବଶ୍ୟକତା ବିଶେଷ ଭାବରେ ରହିଛି ଆପଣଙ୍କ ପ୍ରୟାସରୁ ସ୍ଥିତି ଅନୁକୂଳ ମଧ୍ୟ ରହିବ ଆପଣ ଆପଣଙ୍କର ସମ୍ପର୍କକୁ ନୂଆ ରଚନାତ୍ମକତା ଦେବେ ଓ ତାକୁ ମଜବୁତ ମଧ୍ୟ କରିବେ ଏହାଦ୍ୱାରା ଆପଣ ଜଣେ ଆଉ ଜଣଙ୍କ ପ୍ରତି ଅତ୍ୟଧିକ ଆକର୍ଷଣ ମଧ୍ୟ ଅନୁଭବ କରିବେ କିନ୍ତୁ ଧ୍ୟାନ ରଖନ୍ତୁ ମର୍ଯ୍ୟାଦିତ ଆଚରଣ କରିବା ସର୍ବଶ୍ରେଷ୍ଠ ଆପଣଙ୍କ ପାଇଁ ହେବ ତା ସହିତ ଆପଣ ଆପଣଙ୍କ ପ୍ରିୟତମକୁ ଏହା ଅନୁଭବ କରିବେ କି ବାସ୍ତବରେ ଏ ସମୟ ଆପଣଙ୍କ ପାଇଁ ବହୁତ ମହତ୍ଵପୂର୍ଣ୍ଣ ରହିଛି ଆପଣଙ୍କର ପ୍ରିୟଜନ ଆପଣଙ୍କ ପାଇଁ ସବୁକିଛି ରହିବ ଏ ଦିନ ଆପଣଙ୍କ ପ୍ରେମ ଜୀବନ ପାଇଁ ବହୁତ ହି ଭଲ ଦିନ ସାବ୍ୟସ୍ତ ହେବା ପାଇଁ ଯାଉଛି ଏ ଦିନରେ ଆପଣଙ୍କୁ ଅବଶ୍ୟ ହିଁ ଲାଭ ଉଠାଇବାର ରହିଛି ଆସନ୍ତୁ ଜାଣିବା ଆପଣଙ୍କର ବ୍ୟବସାୟ କ୍ୟାରିୟର କିପରି ରହିବ ବ୍ୟାପାର ଧନ୍ଦା ଆପଣଙ୍କର ବହୁତ ଭଲ ଚାଲିବ କାର୍ଯ୍ୟରେ ଆପଣଙ୍କୁ ବିଶେଷ ସଫଳତା ପ୍ରାପ୍ତ ହେବ କାର୍ଯ୍ୟଭାରର ତ ଅଧିକତା ରହିବ ଯେଉଁଠି ଚାଲିକି ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଆଉ ପୁରା ଦିନ ଦୌଡ଼ା ଦୌଡ଼ିରେ ଆପଣଙ୍କୁ କରିବାକୁ ପଡ଼ିବ কাম কাজ চিলে আপোনাক কোনো ছাত্ৰ পাৰি পাৰে যা আগ কুই আপোনাৰ কাফি লাভদায়ক সিদ্ধ হ'ব তাতে ধন প্ৰাফিৰ অনেক অৱসৰ আপোনাক মিলিব আপোন বহুত প্ৰসন্ন ভৰা মেডিকা জড়িত ছাত্ৰ দিন মাতি বহুত ভাল ৰকি কৰো বা দিনকৈ দিন বহুত শুভ ভৰাদায়ক সাব্যস্ত হ'ব ଏହା ସହିତ ଆପଣଙ୍କୁ ଆପଣଙ୍କର ବ୍ୟବସାୟକୁ ନେଇକି ବି କୌଣସି ଯାତ୍ରା ମଧ୍ୟ ହୋଇପାରେ ଯାହାର ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରାପ୍ତ ହେବ ବ୍ୟବସାୟିକ ଦୃଷ୍ଟିରୁ ଏ ଦିନ ଆପଣଙ୍କ ପାଇଁ କାଫି ଅନୁକୂଳ ଭର ରହିବା ପାଇଁ ଯାଉଛି ଆଉ ଏ ସମୟରେ କିଛି ଭଲ ଲାଭ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ ଯାହାର ଆପଣଙ୍କୁ ଲମ୍ବା ସମୟରୁ ଇଚ୍ଛା ରହିଥିଲା ଆସନ୍ତୁ ଜାଣିବା ଆଜି ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଆଜି ଆପଣଙ୍କୁ ନିଜ ସ୍ୱାସ୍ଥ୍ୟକୁ ନେଇକି ବିଲକୁଲ ଚିନ୍ତା ହେବାର ଆବଶ୍ୟକତା ନାହିଁ ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କର ଭରପୁର ସାଥ ଦେବ ଆପଣ ଆପଣଙ୍କ ସ୍ୱାସ୍ଥ୍ୟ ଦ୍ଵାରା ଆଗକୁ ବଢ଼ିବେ ଓ ପ୍ରତିଟି ସ୍ଥିତିରେ ନିଜ ନିଜକୁ ଉର୍ଜାମାନ ଆଉ ବିଲକୁଲ ଚିନ୍ତାମୁକ୍ତ ମଧ୍ୟ ଅନୁଭବ କରିବେ ଯାହାଦ୍ୱାରା ଆପଣଙ୍କ ମନ ବହୁତ ହି ଖୁସି ରହିବ ତା ସହିତ ଆପଣ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି ଆଜି ଆପଣ ସ୍ନାନ ଆଦି ବିଶେଷ ଭାବରେ କରିସାରିବା ପରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଆପଣ ହଳଦିଆ ରଙ୍ଗର ବିଶେଷ ଭାବରେ ମିଠାର ଭୋଗ ଲଗାନ୍ତୁ ଏହାପରେ ଆପଣ ଯେତେବେଳେ ବି ଘରୁ ବାହାରୁଛନ୍ତି ସେ ମିଠାକୁ ପ୍ରସାଦ ସ୍ୱରୂପ ଖାଇକି ଘରୁ ବାହାରିବା ପାଇଁ ଚା କରନ୍ତୁ ଏପରି କରିବା ଦ୍ୱାରା ଯେଉଁ ବି କାର୍ଯ୍ୟରେ ଆପଣ ଯାଉଥିବେ ସେ କାର୍ଯ୍ୟ ଆପଣଙ୍କର ଅବଶ୍ୟ ହିଁ ସଫଳ ହେବ ଆଉ ଭଗବାନ ଶ୍ରୀ ହରି ବିଷ୍ଣୁଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ଆପଣଙ୍କୁ ଅବଶ୍ୟ ସଫଳତା ପ୍ରାପ୍ତ ହେବ ଅୁଆ ନୂଆ ରାସ୍ତା ଆପଣଙ୍କ ଜୀବନରେ ମଧ୍ୟ ଖୋଲିଯିବ ଆଉ ଆପଣଙ୍କ ଜୀବନରେ ସବୁ ପ୍ରୋବ୍ଲେମର ଅନ୍ତ ହେବ ଆଉ ସବୁ କାର୍ଯ୍ୟ ବହୁତ ହି ଆସାନୀରେ ମଧ୍ୟ ବନିଯିବ ଭଗବାନ ଶ୍ରୀହରିଙ୍କର ବିଷ୍ଣୁ ଆପଣଙ୍କୁ ପ୍ରାପ୍ତ ହେଉ ସଚାଦିଲ୍ଲରେ କମେଣ୍ଟ ବକ୍ସରେ ଜୟ ଶ୍ରୀ ହରି ବିଷ୍ଣୁ ବୋଲି ଅବଶ୍ୟ ଲେଖନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଆପଣ ଆଦ ବି ଭୁଲନ୍ତୁ ନାହିଁ ଧନ୍ୟବାଦ